नमस्कार अगस्त्र बिग ब्रेकिंग को स्वागत करछि मचिन भाई। मानवप्रेमी आदित्य दास को मृत्यु मामला वर्तमान भी रहस्य घर रे एवं एबे रहस्य घर रो पर्दा उठिबा पई एहा को तदंत करबो क्राइम ब्रांच टीम। तबे एनी अधिक सूचना दैछंती पुलिस डीजी अवर सूचना दैछंती मामला रो क्राइम ब्रांच तदंत निर्देश पई मध्य से ट्वीट करी जणाइछंती। पूर्वरो विभिन्न मामला रे आमे जदि देखिबा हत्या पई हत्या रो तदंत करबा पई क्राइम ब्रांच एनी की तदंत करू बोली अनेक महल रे दाबी होतला, जेमिति की सामाजिक कर्मी माने मध्य दाबी करी आसुथिले एवं जहां तांको बापा रोई आदित्य बापा से मध्य कहते जे तांकर जहाँ प्रतिक्रिया रही से कहिबा पूर्वर वर्तमान पुलिस डीजी निर्देश देते क्राइम ब्रांच रो तदंत पई से निर्देश दे सारी तेरे बापा कौन रही प्रतिक्रिया आसत नजर पकाइबा तापर आलोचना को फेरवा ଭଲ ହେଲା। ଆମେ ବି ଚାହୁଁଛୁ କ୍ରାଇମ ବ୍ରାଞ୍ଚ ତଦନ୍ତ କଲେ ତାର ପ୍ରକୃତ ଘଟଣା ଜଣାପଡ଼ିବନି। ହଁ, ମୋର ତ ପୁରା ବିଶ୍ୱାସ ଅଛି ଯେ କ୍ରାଇମ ବ୍ରାଞ୍ଚ ପୁରା ତଦନ୍ତ କରିକି ଖୁଣି ଆସିକି ବାହାର କରିବ। ହଁ, ମିଳିବ କାହିଁକି ସେ ଯେହେତୁ ସୁଇସାଇଡ କରିନି ତାକୁ ପୁରା ମର୍ଡର କରି ଦିଆହେଇଛି କ୍ରାଇମ ବ୍ରାଞ୍ଚ। ହଁ, ଟିକେ ଟାଇମ ଲାଗିପାରେ ହେଲେ ବି କ୍ରାଇମ ବ୍ରାଞ୍ଚ ତାକୁ ଖୋଲତାଲ କରିକି ବାହାର କରିଦେବ, ମୋର ପୁରା ବିଶ୍ୱାସ ଅଛି। तो आप शुणुते बापा प्रतिक्रिया जे क्राइम ब्रांच रो तदंत निर्देश पाई से मध्य खुशी अच्छा जहाँ कह शेष पुलिस डीजी घटनार तदंत क्राइम ब्रांच को निर्देश देते जुलाई 7 तारीख में आदित्य मृतदेह भुवनेश्वर लिंगराज स्टेशन रु मिल समय तदंत करुवा जीआरपी को रिपोर्ट मागिंट एनएचआरसी 4 सप्ताह मध्य से रिपोर्ट प्रदान करने कार्यानुष्ठान संपर्क रिपोर्ट मागिंट एनएचआरसी। तेज संपर्क में अधिक सूचना पाई सीधासख जा प्रतिनिधि आम सहित जोड़े फोनलाइन रे इमरान जोड़ी हे तेरे इमरान को सहित आलोचना करवा। इमरान, जो भाई भाव में बर्तमान जहाँ खबर आसुच्छे बर्तमान पुलिस डीजी ए तदंत जीआरपी पुलिस करुवा बेले बर्तमान हत्यार तदंत निर्देश दौथे निर्देश देले डीजीपी को तबे आसबी जदि वर्तमान सुधा इमरान को सहित जोगाजोग हो पारनी जदिओ वर्तमान आसबी मो सहयोगी मध्ये मो सहित अछंती आलोचना पई कमलाकांत रहिछंती। कमलाकांत, आलोचना करबा जो भली भाबरे आमे जानिछि जे आदित्य को मृत्यु समस्त पई वर्तमान गोटे सस्पेंस केर रहिछि 7 तारिख रु आज देखिबा जदि आसिकी 30 तारिख हेलानी किंतु आज पर्यंत तांको मृत्यु रो कोनोसी भी रहस्य बा गोटे भी जिंस रु पर्दा उठिनी। केवल सुइसाइड नोट जदि कथिबा हैंडराइटिंग ब्रो को पठा जाइथिला से सुइसाइड नोट आदित्य को बोली जणा किंतु वास्तव में कि बाकी जहाँ सब जिन रही तदंत के दिग आगे संपर्क में आम कहीं भी जाने तो वर्तमान पुलिस डीजी निर्देश दौरान क्राइम ब्रांच को तदंत करने कौन लगुच बहुत शीघ्र आर पर्दा हटिबो बोली देखु या समस्त अपेक्षा थी कारण यह एक बड़ मामला हो जाता। देखु विभिन्न महल दाबी होता जीआरपी ठीक भाव तदंत करूना अवहेला करामखेली भाव में तदंत कर देखो जुलाई 7 रु आदित्य दास मृतदेह जबत है कि एपर्तंत मामलार पर्दाफाश हो पार नहीं। प्रतिदिन अन्य नुआ नुआ तथ्य सामना को आसूरी जो भाव में जीआरपी रो तरिकार होदंतर ताकू नहीं विभिन्न महल प्रश्न कराला कारण एत दिन स्पष्ट भाव में कौन सूचना दि जा पारना धीरे धीरे गोटे पर गोटे रहस्य खोलुची एवं विभिन्न दिग सामना को आसुची तेणु जीआरपी बदल रे क्राइम ब्रांच को यही तदंत दायित्व देवा विभिन्न महल दाबी होता किसी दिन ते आम सांसद प्रताप षडंगी एने सूचना देते जे डीजीपी तदंत निर्देश दिंतु क्राइम ब्रांच को हस्तांतर करूँ कारण यही मामलार जो भाव में तदंत चलू ताकू नहीं विभिन्न महल प्रश्नवाची सृष्टि कराला जो भाई भाव में तदंत आगे कथा से भाई भाव में आगू ना खामखियाली भाव में जीआरपी तदंत करुच्ची तेणु वर्तमान तार अंत घटी और शेष में ट्वीट कर डीजीपी सूचना देखते यार मामलार तदंत करूँ क्राइम ब्रांच तेरे जो भाव में मानवप्रेमी सहित अनेक संगठन रही अनेक से गोटे रोल मॉडल साजी मृत्यु को नहीं जिते सस्पेन्स लग रही तार तदंत एत दिन पर आगैबा निहाती भाव साधारण प्रश्नवाची सृष्टि करूला आज डीजीपी ताकू नहीं जो सूचना देते आम आशा करवा ये हुए तो आदित्य दास मृत्यु पक्षर पर्दा हटाई पारे निहती भाव में कमलाकांत तेज बर्तमान किस समय आपको अटकवा चाहिए और पुणी थे फेरी पारे आपको कितना बर्तमान आम सहित इमरान जोड़ी होती आम प्रतिनिधि फोनलाइन में तेज इमरान जो भी भाव में बर्तमान जहाँ खबर आसूसी डीजीपी अभय जे रही पुलिस डीजी अभय देते निर्देश जे क्राइम ब्रांच बर्तमान आदित्य दास मृत्यु मामलार तदंत कर कारण जीआरपी पुलिस लोकों भरोसा तुटी परिवार
ଘଟଣାର କଥା କୁହନ୍ତୁ ଏବଂ ଯେଉଁମାନେ ରହିଥିଲେ ସାଂଗଠନିକ କିଛି ତାଙ୍କର କର୍ମକର୍ତ୍ତା ରହିଥିଲେ ସହଯୋଗୀମାନେ ରହିଥିଲେ ସେମାନେ ମଧ୍ୟ ଅନେକ ସମୟରେ ଦାବି କରୁଥିଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରୁ ଏବଂ ଯଦି ଦେଖିବା ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଚିଠି ଲେଖିଥିଲେ ବା ଚିଠିରେ ଉଲ୍ଲେଖ ରଖିଥିଲେ ଏଇ ଯେଉଁ ତଦନ୍ତ କରାଯାଉଛି ଜିଆର୍ପି ପୋଲିସ ସହିତ ମିଳିତ ଭାବରେ କମିଶନରେଟ୍ ପୋଲିସ ମଧ୍ୟ ମିଳିତ ଭାବରେ ଏହାର ତଦନ୍ତ କରୁ ବୋଲି କିନ୍ତୁ ଆଜି ଡିଜି ଯାହା ବର୍ତ୍ତମାନ ନିର୍ଦ୍ଦେଶ ଦେଉଛନ୍ତି ଯେ କ୍ରାଇମବ୍ରାଞ୍ଚ ପ୍ରକୃତରେ ଆକୁ ନେଇକରି ବା ତଦନ୍ତକୁ ପ୍ରକ୍ରିୟାକୁ ଆଗକୁ ବଢ଼ାଇବ ବା ତ୍ୱରାନ୍ୱିତ କରିବ ଏବଂ ଚାରି ସପ୍ତାହ ମଧ୍ୟରେ ଯାହା କୁହାଯାଉଛି ଚାରି ସପ୍ତାହ ମଧ୍ୟରେ ଜିଆର୍ପି ପୋଲିସ ଯାହା ବି ରିପୋର୍ଟ ଯେତିକି କାର୍ଯ୍ୟାନୁଷ୍ଠାନ ନେଇଛି ବା ତଦନ୍ତ ଆଗେଇଥିଲା ତାର ରିପୋର୍ଟ ମଧ୍ୟ ପ୍ରଦାନ କରିବ କ'ଣ କହିବେ ଯେ ପ୍ରକୃତରେ ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁ ସସ୍ପେନ୍ସ ରହିଛି ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇ ତା ସସ୍ପେନ୍ସ ଆଉ କିଛି ଦିନ ପରେ କ୍ରାଇମବ୍ରାଞ୍ଚକୁ ଯେତେବେଳେ ହସ୍ତାନ୍ତର କରାଯାଇଛି ବହୁତ ଶୀଘ୍ର ଆର ଖୁଲାସା ହେବ କି ଦେଖନ୍ତୁ ଚିହ୍ନ ଯେଉଁଭଳି ଭାବରେ ମୁଁ କହିପାରିବା ମାନବ ପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାକୁ ପାଖାପାଖି 24 ଦିନ ବିତିଗଲାଣି ହେଲେ ଏପର୍ଯ୍ୟନ୍ତ ଜିଆର୍ପି କୁ ଯେଉଁ ଠୋସ ପ୍ରମାଣତା ହାତରେ ଲାଗିବା କଥା ବା ଯେଉଁ ଘଟଣା ଉପରେ ପର୍ଦା ଉଠାଇବା କଥା ତାହା ମଧ୍ୟ ଉଠାଇ ପାରୁନାହିଁ ଜିଆର୍ପି ଯାହାକୁ ନେଇକି ବିଭିନ୍ନ ମାହୋଲରେ ମଧ୍ୟ ଲୋକମାନଙ୍କ ଭିତରେ ସନ୍ଦେହ ସୃଷ୍ଟି ହେଉଥିଲା ବିଭିନ୍ନ ସମାଜସେବୀ କଥା କୁହନ୍ତୁ ଆଦିତ୍ୟଙ୍କ ପରିବାର ଲୋକଙ୍କ କଥା କୁହନ୍ତୁ ଆଦିତ୍ୟଙ୍କ ସହଯୋଗୀଙ୍କ କଥା କୁହନ୍ତୁ ବିଭିନ୍ନ ଜାଗାରେ ଗୋଟିଏ ପ୍ରଶ୍ନ କେବଳ ଉଠୁଥିଲା କି ଜିଆର୍ପିର ତଦନ୍ତର ଶିଥିଳତା ରହିଛି ବା ସେ ତଦନ୍ତକୁ ସଠିକ ଭାବରେ କରୁନି କେଉଁଠି ନା କେଉଁ ଢିଲା ମଧ୍ୟ ଦେଇପାରୁଛି ଯାହାଦ୍ୱାରା କି ଏଭଳି ଘଟଣା ଉପରେ ପର୍ଦ୍ଦା ମଧ୍ୟ ଉଠାଇ ପାରୁନାହିଁ ଆହୁରି ତାପରେ ଖାଲି ଏତିକି ନୁହେଁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଏବଂ କହିଲେ କି ଘଟଣାର ତଦନ୍ତ କରିବା ପାଇଁ ସେ ପୋଲିସ କମିଶନରଙ୍କୁ ଦାୟିତ୍ୱ ଦିଅନ୍ତୁ କମିଶନରେଟ୍ ପୋଲିସ ଏବଂ ଜିଆର୍ପିର ମିଳିତ ଉଦ୍ୟମରେ ତଦନ୍ତ କରାଯାଉ ଖାଲି ଏତିକି ନୁହେଁ ଜାତୀୟ ମାନବାଧିକାର କମିଶନ ପକ୍ଷରୁ ମଧ୍ୟ ରିପୋର୍ଟ କରାଗଲା ପୋଲିସ ଡିଜିଙ୍କୁ କୁହାଗଲା କି ଚାରି ସପ୍ତାହ ଭିତରେ ଏହାର ତଦନ୍ତର ରିପୋର୍ଟ ମଧ୍ୟ ଦିଆଯାଉ କି ଆଦିତ୍ୟ ମୃତ୍ୟୁ ମାମଲାର ପ୍ରକୃତ ରହସ୍ୟ କ'ଣ ଥିଲା କାହିଁକି ନା ଆପଣ ଜାଣିଥିବେ ଆଦିତ୍ୟ ଦାସଙ୍କ ମୃତ୍ୟୁ ବା ତାଙ୍କର ମୃତଦେହ ଯେତେବେଳେ ଲିଙ୍ଗରାଜ ଷ୍ଟେସନର ଟ୍ରାକକୁ ଯେତେବେଳେ ମିଳିଥିଲା ସେ ଶବ ଯେଉଁ ଦିନରୁ ମିଳିଥିଲା ସେଦିନଠୁ ଆରମ୍ଭ ହୋଇଥିଲା ତଦନ୍ତ ପ୍ରକ୍ରିୟା ଜିଆର୍ପି ଯେହେତୁ ତଦନ୍ତ କିନ୍ତୁ କରିଥିଲା କିନ୍ତୁ କରିବା ସତ୍ତ୍ୱେ ବି ଏହାକୁ ପ୍ରଥମେ ସେ ଆତ୍ମହତ୍ୟା ରୂପ ଦେବା ପାଇଁ ଯେତେବେଳେ ଆରମ୍ଭ କଲା କହିଲେ କି ଆତ୍ମହତ୍ୟା ବନ୍ଦୀ କରାଯାଉଛି କିନ୍ତୁ ଆଦିତ୍ୟଙ୍କ ପରିବାର ଲୋକ ବା ତାଙ୍କର ସହଯୋଗୀ କହୁଥିଲେ ନାହିଁ ଏଟା ଆତ୍ମହତ୍ୟା ନୁହେଁ ଏଟା ହତ୍ୟା ହେଇଛି ଏବଂ ତାପରେ ଯେ ବିଭିନ୍ନ ପ୍ରକାର ବାଦ ବିବାଦ ହେଉଥିଲା ପ୍ରତିକ୍ରିୟା ଅପ୍ରତିକ୍ରିୟା ଲାଗି ଦେଉଥିଲା ପରସ୍ପରକୁ ଯୋଉ ସବୁ ଆକ୍ଷେପ ମଧ୍ୟ କରୁଥିଲେ କିନ୍ତୁ ତାହାକୁ ନେଇକି ବିଭିନ୍ନ ଦିଗରୁ ମଧ୍ୟ ସନ୍ଦେହ ସୃଷ୍ଟି ହେଉଥିବ ଏଭଳି ମୁହୂର୍ତ୍ତରେ ଯେହେତୁ 24 ଦିନ ଘଟଣାକୁ ବିତିଗଲାଣି କିନ୍ତୁ ପ୍ରକୃତ ଘଟଣା ଉପରେ ରହସ୍ୟ ଉଠି ପାରୁନାହିଁ ସେଥିପାଇଁ ଆଜି ପୋଲିସ ଡିଜି ଅଭୟ ସିଧାସଳଖ ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ବର୍ତ୍ତମାନ ହସ୍ତାନ୍ତର କରିଛନ୍ତି ବା କ୍ରାଇମବ୍ରାଞ୍ଚକୁ ତଦନ୍ତର ଭାର ବର୍ତ୍ତମାନ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏହାକୁ ତଦନ୍ତ କରିବ କାହିଁକି ନା କ୍ରାଇମବ୍ରାଞ୍ଚ ଜାଣିଥିବେ ଆପଣ ବର୍ତ୍ତମାନ ଯୋଉ କ୍ରାଇମବ୍ରାଞ୍ଚ ଡିଜି ଅଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ ସେ ଅନେକ ଘଟଣା ଅନେକ ସମ୍ବେଦନଶୀଳ ହାଇ ପ୍ରୋଫାଇଲ ଘଟଣା ଉପରେ ସେ ତଦନ୍ତ କରିକି ତା ଉପରେ ମଧ୍ୟ ପର୍ଦ୍ଦାଫାସ ତାକୁ କରୁଛନ୍ତି ଯାହା ପାଇଁ ସେ ପ୍ରଶଂସାର ପାତ୍ର ବର୍ତ୍ତମାନ ପାଲଟିଛନ୍ତି ସେଥିପାଇଁ ସେ ଆପଣ ହାଇ ପ୍ରୋଫାଇଲ ମର୍ଡର ବା ହାଇ ପ୍ରୋଫାଇଲ ହତ୍ୟା କଥା କୁହନ୍ତୁ ବା ଡ୍ରଗ୍ସ ମାଫିଆଙ୍କ କଥା କୁହନ୍ତୁ ବିଭିନ୍ନ ହାଇ ପ୍ରୋଫାଇଲ କେସ୍କୁ ସେ ବର୍ତ୍ତମାନ ହ୍ୟାଣ୍ଡେଲ କରୁଛନ୍ତି ସେଥିପାଇଁ ପୋଲିସ ଡିଜି ଅଭୟ ତାଙ୍କ ଉପରେ ଏହି ଭରସା କରିକି ବର୍ତ୍ତମାନ ସେ ତଦନ୍ତର ଭାର କ୍ରାଇମବ୍ରାଞ୍ଚକୁ ବର୍ତ୍ତମାନ ଦେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଏକ ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ଯାହା ସୂଚନା ମିଳିଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଟିମ୍ ଆଜି ଜିଆର୍ପି ଥାନାକୁ ମଧ୍ୟ ଯିବେ ଏବଂ ଜିଆର୍ପି ଥାନାକୁ ଯାଇକି ସେ ସବୁକିଛି ତଥ୍ୟ ତାଙ୍କଠୁ ସଂଗ୍ରହ କରିବେ କି ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ତଥ୍ୟ ଲାଗିଛି ଜିଆର୍ପି ହାତରେ ଯେହେତୁ ଷ୍ଟେଟ୍ ହ୍ୟାଣ୍ଡରାଇଟିଂ ବ୍ୟୁରୋ ପକ୍ଷରୁ ଯେଉଁ ଆଦିତ୍ୟଙ୍କ ଡାଏରୀ ଜବତ କରାଯାଇଥିଲା କୁହାଯାଉଥିଲା ଯେ ଆଦିତ୍ୟଙ୍କ ସେଟା ସୁସାଇଡାଲ ନୋଟ୍ ତା ଭିତରେ ମଧ୍ୟ ଥିଲା ଏବଂ ତାକୁ ମଧ୍ୟ ଫରେନ୍ସିକ୍ ଯାଞ୍ଚ ବା ଷ୍ଟେଟ୍ ହ୍ୟାଣ୍ଡରାଇଟିଂ ବ୍ୟୁରୋ ମଧ୍ୟ କହିଥିଲା ଯେ ସେ ଲେଖାଟି ଆଦିତ୍ୟଙ୍କର ଅଛି ତ ସେ ସବୁ ତଥ୍ୟ ରହିଲା ସିସିଟିଭି ଫୁଟେଜ୍ କଥା ହେବ କଲ୍ ଡିଟେଲ୍ ରେକର୍ଡ କୁ କେତେ ଜଣ ଲୋକଙ୍କୁ ସନ୍ଦେହ ଜେରା ମଧ୍ୟ କରାଯାଇଛି ପ୍ରକୃତ ତଥ୍ୟ ଯେ ରହିଛି ସେ ସଂଗ୍ରହ କରିବ କ୍ରାଇମବ୍ରାଞ୍ଚର ଟିମ୍ ଏବଂ ତାପରେ ସେ କେଉଁ ଦିଗ ଆଡ଼କୁ ବର୍ତ୍ତମାନ ତଦନ୍ତ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିବ ସେ ଆତ୍ମହତ୍ୟା ଯଦି କରାଯାଇଛି ଆତ୍ମହତ୍ୟାର ଦିଗକୁ ନେଇକି ତଦନ୍ତ କରିବ ନା ତାଙ୍କୁ ହତ୍ୟା ଦିଗକୁ ନେଇକି ତଦନ୍ତ କରିବ ତାହା ତ ବର୍ତ୍ତମାନ ନିର୍ଭର କରୁଛି କ୍ରାଇମବ୍ରାଞ୍ଚ ଟିମ୍ ଉପରେ କ'ଣ କ'ଣ ତାଙ୍କ ହାତରେ ବର୍ତ୍ତମାନ ତଥ୍ୟ ଲାଗୁଛି ବା ପ୍ରମାଣ ମଧ୍ୟ ଲାଗୁଛି ଅନ୍ୟପଟେ ଆଦିତ୍ୟଙ୍କ ବାପା ମଧ୍ୟ ଏହା ଉପରେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ସେ ସିଧାସଳଖ କହିଛନ୍ତି ଯେ ମୋ ପୁଅ କେବେ ହେଲେ ଆତ୍ମହତ୍ୟା କରିନାହିଁ ତାକୁ ମଧ୍ୟ ହତ୍ୟା କରାଯାଇଛି ଏବଂ ଯେହେତୁ ବର୍ତ୍ତମାନ ତଦନ୍ତର ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ନିହାତି ଭାବରେ ଗୋଟେ ଭରସା ଆସୁଛି କି ଆମ ପୁଅକୁ ନ୍ୟାୟ ମିଳିବ ଆମକୁ ମଧ୍ୟ ନ୍ୟାୟ ମିଳିବ କାହିଁକି ନା ଆପଣ ଜାଣିଥିବେ ବିଭିନ୍ନ ସୋସିଆଲ ମିଡିଆରେ ସମାଜସେବୀ ମାନେ ଲଣ୍ଡା ହେଇକି ସେମାନେ ପ୍ରତିବାଦ କରୁଥିଲେ ବିଭିନ୍ନ ସହଯୋଗୀ ସଂଗଠନ ମଧ୍ୟ ସାମ୍ନାକୁ ଆସୁଥିଲେ ସମସ୍ତେ କହୁଥିଲେ ଯେ ଜିଆର୍ପିର ତଦନ୍ତ ଉପରେ ଆମକୁ ଭରସା ହଉନାହିଁ ଜିଆର୍ପିର ପୁରା ଶିଥିଳତା ହୋଇଛି ଏହା ପ୍ରତି ସେଥିପାଇଁ ତଦନ୍ତର ଭାର କ୍ରାଇମବ୍ରାଞ୍ଚକୁ ନହେଲେ ସିବିଆଇକୁ ଦିଆଯାଉ ସେଥିପାଇଁ ଆଜି କହିପାରିବା ଆମେ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଛି ଘଟଣା ଯେହେତୁ ସିବିଆଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ନିହାତି ଭାବରେ କୋଉଠି ନା କୋଉଠି ଲୋକମାନଙ୍କ ଭରସା ଏବଂ ଆଦିତ୍ୟଙ୍କ ପରିବାର ଖାସ୍ କରିକି ତାଙ୍କ ବାପା ଯୋଉ କଥା ବର୍ତ୍ତମାନ କହିଛନ୍ତି ଆମ ପୁଅକୁ ନିହାତି ଭାବରେ ଆମକୁ ନ୍ୟାୟ ମିଳିବ ଏବଂ ମୋ ପୁଅକୁ ହତ୍ୟା କରିଦେଇଛି ବୋଲି ବର୍ତ୍ତମାନ ସନ୍ଦେହ କରୁଛନ୍ତି ତ ନିହାତି ଭାବରେ
କୋଟି ନା କୋଟି ବର୍ତ୍ତମାନ ଦିଗ ମିଳୁଛି, ସଂକେତ ବର୍ତ୍ତମାନ ମିଳିଛି ଓଡ଼ିଶା ପୋଲିସକୁ, ତ ଏହା ଉପରେ ଠୋସ୍ ପ୍ରମାଣ ବର୍ତ୍ତମାନ ଲାଗିବ କ୍ରାଇମବ୍ରାଞ୍ଚ ଦ୍ୱାରା, ଯାହାକି ନା ଏହା ପୂର୍ବରୁ ଯେତିକି ଜିଆରପି ତଥ୍ୟ ସଂଗ୍ରହ କରୁଛି ତାକୁ ବର୍ତ୍ତମାନ ସେ ତଥ୍ୟ ନବ ବର୍ତ୍ତମାନ କ୍ରାଇମବ୍ରାଞ୍ଚ, ଏବଂ ତାପରେ ସ୍ପେଶାଲ ଟିମ୍ ଯେ ବର୍ତ୍ତମାନ ଗଠନ କରାଯାଇଛି ସେମାନେ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିବେ। ନିହାତି ଭାବରେ କୋଟି ନା କୋଟି ଆମେ କହିପାରିବା ଏହି ଘଟଣା ଉପରେ ଖୁବ୍ ଶୀଘ୍ର ପଦ ଉଠିବ ବୋଲି ଆମେ ସମସ୍ତେ ଆଶା କରିପାରିବା। ବର୍ତ୍ତମାନ ସମସ୍ତଙ୍କର ଆଶା ଆଶଙ୍କା ଯେ ପ୍ରକୃତରେ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି କ୍ରାଇମବ୍ରାଞ୍ଚକୁ, ଆ ପରେ ଯଦି ଦେଖିବା ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ଖୁବ୍ ଶୀଘ୍ର ପର୍ଦା ହଟିବ ବୋଲି ସମସ୍ତଙ୍କର ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ଇମ୍ରାନ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଆସିବି କମଳାକାନ୍ତଙ୍କ ପାଖକୁ। କମଳାକାନ୍ତ, ସଂକ୍ଷେପରେ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ଆପଣ ଜାଣିଥିବେ ଯେ ଯେତେବେଳେ କୁହାଯାଉଥିଲା ଯେ ଲୋକ ପାଇଲଟ ପୁରୁଷୋତ୍ତମ ଏକ୍ସପ୍ରେସର ଲୋକ ପାଇଲଟଙ୍କ କଥା ଯେତେବେଳେ କୁହାହଉଥିଲା, ତାଙ୍କୁ ମଧ୍ୟ ପଚରାଉଚରା କରିଥିଲେ ଜିଆରପି ପୋଲିସ, ତେବେ ତାଙ୍କଠୁ ମଧ୍ୟ ଯାହା ସୂଚନା ଆସିଥିଲା ଯେ ତାଙ୍କର ସେଇ ଯେଉଁ ଟ୍ରେନ୍ରେ ଚଳାଉଥିଲେ ବା ଟ୍ରେନ୍ରେ ଆସିବା ସମୟରେ ଠିକ 8:35 ସୁଦ୍ଧା ସେଇଦିନ ସେ ପହଞ୍ଚି ସାରିଥିଲେ ଭୁବନେଶ୍ୱର ଷ୍ଟେସନ୍ରେ, ଏବଂ ସେ ସମୟରେ କୌଣସି ପ୍ରକାରର ଦୁର୍ଘଟଣା ଘଟିନଥିଲା ବା କାହାର ଆକ୍ସିଡେଣ୍ଟ ହୋଇନଥିଲା, ସେ ଯାହା ସେ ସମ୍ପର୍କ ତଥ୍ୟ ଦେଇଥିଲେ। କିନ୍ତୁ ଆଉ ଯଦି ଦେଖିବା ଜିଆରପି ପୋଲିସ ମଧ୍ୟ ଏକଥା କହିଥିଲା ଯେ ପାର୍ସଲ ଟ୍ରେନ୍ କଥା କହୁ ମାଲବାହୀ ଟ୍ରେନ୍ କଥା କହୁ, ଏ ଦୁଇଟି ଟ୍ରେନ୍ରେ ହୁଏତ ଆକ୍ସିଡେଣ୍ଟ ହୋଇଥାଇପାରେ, ଏ ପ୍ରକାର ମଧ୍ୟ ଯେତେବେଳେ ସନ୍ଦେହ କରୁଥିଲା, ତାପରେ ମଧ୍ୟ ଦୁଇ ଜଣ ଲୋକ ପାଇଲଟକୁ ଡାକି ପଚରାଯାଏ କ'ଣ ତଥ୍ୟ ସଂଗ୍ରହ ହୋଇଥିଲା। ଦେଖନ୍ତୁ, ଯେଉଁଭଳି ଭାବରେ ଆମ ପାଖରେ ସୂଚନା ରହିଛି, ଯେଉଁଦିନ ଆଦିତ୍ୟ ଦାସଙ୍କର ମୃତଦେହ ଉଦ୍ଧାର ହୋଇଥିଲା ସେଇଦିନ, ସେ ଯେଉଁଦିନ ମୃତଦେହ ମିଳିଥିଲା ସେବେ ରାତି 10 ପରେ ଦୁଇଟି ଟ୍ରେନ୍ ଯାଇଥିଲା, ଗୋଟିଏ ପାର୍ସଲ ଟ୍ରେନ୍ ଆଉ ଗୋଟିଏ ମାଲଗାଡ଼ି ଟ୍ରେନ୍ ଥିଲା। ତେବେ ଉଭୟ ଟ୍ରେନ୍ର ଲୋକ ପାଇଲଟକୁ ଯେଉଁ ପଚରାଉଚରା କରାଯାଇଥିଲା ସେଥିରେ କୌଣସି ସଠିକ୍ ତଥ୍ୟ ସାମ୍ନାକୁ ଆସିନଥିଲା, କାରଣ ସେମାନେ କହିଥିଲେ ଯେ ଅନ୍ଧକାର ଅଧିକ ଥିବାରୁ ସେମାନେ ସ୍ପଷ୍ଟ ଭାବରେ କିଛି ଦେଖିନଥିଲେ। ତେଣୁ ଏହା ମଧ୍ୟ ସନ୍ଦେହ କରିବାକୁ ଆସୁଛି ଯେ ପ୍ରକୃତରେ ଘଟଣାକୁ ସେମାନେ ଦେଖିପାରୁନାହାନ୍ତି, ହୁଏତ ତା ପୂର୍ବରୁ ଦେଖନ୍ତୁ ଯେଉଁଭଳି ଭାବରେ ଫରେନ୍ସିକ୍ ରିପୋର୍ଟକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା, କାରଣ ପ୍ରଥମେ ଗୋଟିଏ କଥା କୁହାଯାଉଥିଲା ଏହା ତାଙ୍କ ହାତ ଲେଖା, ଆଦିତ୍ୟଙ୍କ ହାତ ଲେଖା ନୁହେଁ, ପରେ ସ୍ପଷ୍ଟ କରାଗଲା ଯେ ଏହା ହେଉଛି ଆଦିତ୍ୟଙ୍କ ହାତ ଲେଖା। ତେଣୁ ଏଇ ତଦନ୍ତରେ ଗୋଟିଏ କଥା ଦେଖିବାକୁ ମିଳୁଛି, ଯାହା ସାମ୍ନାକୁ ତଥ୍ୟ ସାମ୍ନାକୁ ଆସୁଛି ତାହା କିଛି ଦିନ ପରେ ସେଇ ତଥ୍ୟ ପୁରା ବଦଳି ଯାଉଛି। ତେଣୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତକୁ ଯିବା ପରେ ଲୋକ ଆଶା କରିବେ ଯେ ଏତେ ବଡ଼ ନାଁର ଯେଉଁ ଦାଗ ଲାଗିଛି, ଯେ ମୃତଦେହକୁ ନେଇକି ସସ୍ପେନ୍ସ ଲାଗି ରହିଛି, ତାଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ତା ଉପରୁ ନିହାତି ଭାବରେ ପର୍ଦା ଉଠିବ। ଭାବରେ କମଳାକାନ୍ତ, ଆଶା କରିବା ଯେହେତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତକୁ ଯାଇଛି ତଦନ୍ତ, ତେବେ ତଦନ୍ତ ଠିକ୍ ଭାବରେ ହେବ ଏବଂ ପ୍ରକୃତରେ ସମସ୍ତେ ଆଶାବାଦୀ ଅଛନ୍ତି ଯେ ପ୍ରକୃତରେ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାର ରହସ୍ୟ ବର୍ତ୍ତମାନ ସମସ୍ତଙ୍କ ଆଗରେ ସାମ୍ନାକୁ ଆସିବ, ଏବଂ ତାଙ୍କର ହତ୍ୟା କରାଯାଇଥିଲା ନା ସେ ଆତ୍ମହତ୍ୟା କରିଛନ୍ତି, ଯଦି ଆତ୍ମହତ୍ୟା କରିଛନ୍ତି ତାର କାରଣ କ'ଣ ରହିଛି, ଏସବୁ ଉପରୁ ଆଉ କିଛି ଦିନ ପରେ ଆଶା କରିବା ଖୁବ୍ ଶୀଘ୍ର ମଧ୍ୟ ସ୍ପଷ୍ଟୀକରଣ ଆସିଯିବ ଏବଂ ସମସ୍ତଙ୍କର ମଧ୍ୟ ଗୋଟେ ଆଶା ଆଶଙ୍କା ପୂରଣ ହେବାର ଲାଗିବ। ନିହାତି ଭାବରେ କମଳାକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ତଥ୍ୟ ପାଇଁ। ତେବେ ଆପଣ ଦେଖୁଥିଲେ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ନୂଆ ଅପଡେଟ୍ ନେଇକି ଆମେ ଆସୁଥିଲୁ। ସମୟ ସରିଛି, ଅର୍ଗସର ବିଗ୍ ବ୍ରେକିଂ ୱେଟ୍ ରଖିବା। ନମସ୍କାର।